ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାଗଦଂଶନରେ ଗଲା ମନ୍ଦିର ପୂଜକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ମନ୍ଦିରରେ ଏଭଳି ଏକ ଅଘଟଣ ଘଟିଛି। ଶିବଲୁଗରୁ ବାସି ବେଲପତ୍ର ଓ ଫୁଲ କାଢ଼ୁଥିଲା ବେଳେ ଚୁଟ ମାରିଦେଲା ନାଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ମନ୍ଦିର ପୂଜକ କୈଳାଶ ଚନ୍ଦ୍ର ମିଶ୍ର ତାଙ୍କ ପାଳି ଅନୁଯାୟୀ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଥିଲେ। ପୂଜା ନୀତିକାନ୍ତ ସରିବା କରିବା ପୂର୍ବରୁ ଶିବଲିଙ୍ଗରୁ ବାସି ବେଲପତ୍ର ଓ ଫୁଲ ସଫା କରିବାରୁ ଲିଙ୍ଗପିଣ୍ଡିକୁ ହାତ ବଢ଼ାଇ ଦେଇଥିଲେ। ଏହି ସମୟରେ ଲିଙ୍ଗ ଉପରେ ଥିବା ଏକ ନାଗସାପ ତାଙ୍କ ହାତକୁ ଦଂଶନ କରିଦେଇଛି। ପୂଜକଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘସିପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂଜକଙ୍କର ଏଭଳି ମୃତ୍ୟୁ ପରେ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିଛି। ନିଶ୍ଚିତ ରୂପରେ ଆମେ କହିପାରିବା, ଶିବଙ୍କୁ ପୂଜା କରୁଥିବା ବେଳେ ହିଁ ଚୁଟ ମାରିଛନ୍ତି ନାଗ ପୂଜାରୀଙ୍କ ଚାଲିଯାଇଛି ଜୀବନ। ବହୁତ ବଡ଼ ଅଘଟଣ ଆମେ କହିପାରିବା, କାରଣ ଯେଉଁ ମନ୍ଦିରକୁ ଲୋକମାନେ ବିଶ୍ୱାସ କରିଥାନ୍ତି କାହିଁକି ଏମିତି ହେଲା, କାରଣ ସେ ବେଲପତ୍ର ବାସି ବେଲପତ୍ର ଫୁଲ ହିଁ ବାହାର କରିବା ସମୟରେ ଚୁଟ ମାରିଛି। କୌଣସି କାରଣରୁ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଲୋକ ଯେଉଁଟା ମାନିଥାନ୍ତି ସେଇଟା କ'ଣ, ମାନେ ଯେଉଁ ବିଶ୍ୱାସ କରନ୍ତି ଯାଇ କୌଣସି ରୀତିନୀତିରେ କିଛି ହେଇଛି ଗଡ଼ବଡ଼ ହେଇଛି ସେଥିପାଇଁ କି ଅଲଗା କାରଣ ରହିଛି, କୌଣସି କାରଣ ଜଣାପଡ଼ିନି, କିନ୍ତୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ନାଗସାପ ଯେଉଁଠି ଚୁଟ ମାରିଛନ୍ତି ଶିବଙ୍କୁ ପୂଜା କରୁଥିଲା ବେଳେ ପୂଜାରୀଙ୍କର ଚାଲିଯାଇଛି ଜୀବନ। ତ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।